ନମସ୍କାର, ଆଭାର ଆଉ ବହୁତ ବହୁତ ସ୍ୱାଗତ ଜଣାଉଛି ଆମର ଐତିହାସିକ ସ୍ୱାସ୍ଥ୍ୟ ଭିତ୍ତିକ ଏ ଚ୍ୟାନେଲକୁ। ମୁଁ ଆପଣଙ୍କର ହେଲ୍ଥ କନସଲଟାଣ୍ଟ ଡକ୍ଟର ଅଦ୍ୱୈତ। ସ୍ୱାସ୍ଥ୍ୟ ଏମିତି ଗୋଟେ ସମ୍ପଦ, ଯାହାକୁ ଆମେ ସ୍ୱାସ୍ଥ୍ୟକୁ ଆମ ହେଲ୍ଥ, ମନି, କ୍ୟାରିୟର ସବୁ ଜାଗାରେ ଆମକୁ ସ୍ୱାସ୍ଥ୍ୟର ବହୁତ ଆବଶ୍ୟକତା ରହିଛି। ଆମେ ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ଖାଉଛେ, ବ୍ୟବହାର କରୁଛେ। ଆମେ ସ୍ୱାସ୍ଥ୍ୟ ପାଇଁ କିଛି ଯୋଗ, ନିୟମ, ପ୍ରାଣାୟାମ ଏସବୁ ଜିନିଷ ନିଶ୍ଚିତ ଭାବରେ ପ୍ରୟୋଗ କରୁଛେ, ଯେଉଁଠିକି ଆମେ ସୁସ୍ଥ ରହିପାରିବା। ଆପଣ ଜାଣିଛନ୍ତି କି ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ ରହିଛି? ଆପଣ ଜାଣିଛନ୍ତି କି ଆପଣଙ୍କ ସ୍ୱାସ୍ଥ୍ୟ କେବେ ଖରାପ ହେବ, ସେ କଥା ଆପଣ ଆଜି ବି ଜାଣିପାରିବେ? ମୋର 8 ଦିନ ପରେ ଜ୍ୱର ହେବ, 4 ଦିନ ପରେ ମୋର ଝାଡ଼ା ହେବ, ଆପଣଙ୍କୁ ସୂଚନା ମିଳିଯିବ। ମୋର ଆଗକୁ ଗଲାବେଳେ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେବ, ସେ ସୂଚନା ଆପଣଙ୍କୁ ମିଳିପାରିବ। ଏ ଜିନିଷଟା ଆପଣ ଆଗରୁ ଜାଣିଛନ୍ତି କି? ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି ଏମିତି କିଛି ଗୋଟେ ହେଇପାରିବ ବୋଲି। ବିଶ୍ୱାସ କର, ମୁଁ ବି ଜାଣିନଥିଲି। ମୁଁ କେବେ ବିଶ୍ୱାସ କରିପାରିନଥିଲି କି ମୋ ପାଇଁ ଏମିତି ଗୋଟେ ସିଚୁଏସନ୍ ଆସିବ, ଏମିତି ଜଣେ ଗୋଟେ ପରିସ୍ଥିତି ଆସିବ, ଯେଉଁଠିକି ମୁଁ ଯେଉଁ ଯାହାକୁ ବହୁତ ନେଗ୍ଲେକ୍ଟ କରୁଥିଲି, ବହୁତ ମାନେ ତାକୁ ଜାଣିବାକୁ ଚାହୁଁ ହିଁ ନଥିଲି। ଏମିତି ଗୋଟେ ଜିନିଷ ଯେଉଁଠିକି ମୋତେ କିଛି ମୋର ଗୁରୁଙ୍କର ମାର୍ଗଦର୍ଶନ, ଗୁରୁଙ୍କର ଭିତରେ ଗୋଟେ ପରିବର୍ତ୍ତନ ମୋତେ ଏସବୁ ଜିନିଷ ଜାଣିବାକୁ ସୁଯୋଗ ଦେଲା। ତାଙ୍କୁ ଜଣେ ଗୁରୁଙ୍କ ସଂସ୍ପର୍ଶରେ ମୁଁ ଆସିଲି। ନା ନା, ଏତେ ଶୀଘ୍ର ମୁଁ ମୋ ଗୁରୁଙ୍କୁ ପରିପ୍ରକାଶ ଆପଣଙ୍କ ଆଗରେ କରୁନି, କାହିଁକି ନା ତାଙ୍କର ଯେଉଁ ଭ୍ୟାଲ୍ୟୁ ଅଛି, ମୋ ଗୁରୁଙ୍କୁ ମୁଁ ଯେଉଁ ଭ୍ୟାଲ୍ୟୁ ଦେଇଛି, ସେ ଭ୍ୟାଲ୍ୟୁ ଆପଣଙ୍କ ଭିତରେ ଯେଉଁ ଉତ୍ସୁକତା ରହିବ ନା, ସେ ଉତ୍ସୁକତା ପାଇଁ ତାଙ୍କର ଭ୍ୟାଲ୍ୟୁ ହିଁ ବଢ଼ିଯିବ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନିଶ୍ଚିତ ଭାବରେ ମୋ ଗୁରୁଙ୍କ ସନ୍ଧାନ ଆପଣଙ୍କୁ ଦେବି, କିନ୍ତୁ ଏବେ ନୁହେଁ। ନିଶ୍ଚିତ ଭାବରେ ଆପଣ ଏଇ ଜିନିଷଟା ବୁଝିପାରିବେ। ତ ଏମିତି ଗୋଟେ ସମୟ ଆସିଛି, ଆଜି ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଛି। ଆଜିର ଯେଉଁ ଅଧ୍ୟାୟ ଗୋଟେ ଐତିହାସିକ ଆପଣଙ୍କ ପାଇଁ ରହିବ। ଆପଣଙ୍କ ବହୁତ ନିଶ୍ଚିତ ଭାବରେ ବହୁତ, I think, ଆପଣଙ୍କୁ ଏଇଟା ବହୁତ ଉତ୍ସାହିତ କରିବ ନିଶ୍ଚିତ ଭାବରେ କି ଏମିତି କିଛି ହେଇପାରିବ କି ଯେଉଁ ଗୁରୁମାନେ ଆଗତ ଭବିଷ୍ୟତ ଏ ଜିନିଷ ବି ଜାଣିପାରନ୍ତି, ଇଏ ବି ସ୍ୱାସ୍ଥ୍ୟ ଭିତରେ। ଆଉ ଏଇଟା ହେଉଛି ଗୋଟେ ବିଜ୍ଞାନ, ଆଉ ତାର ନାଁ ହେଉଛି ସ୍ୱର ବିଜ୍ଞାନ। ବହୁତ କାଳରୁ ଏହାର ପ୍ରଚଳନ ହେଇ ଆସିଛି, କିନ୍ତୁ ଆମ ପାଖରେ ପହଞ୍ଚି ପାରିନି, କାରଣ ଏମିତି କିଛି ଗୁରୁ ଏପର୍ଯ୍ୟନ୍ତ ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି କି ଏମିତି କିଛି ଆଧ୍ୟାତ୍ମିକ ମାର୍ଗରେ ଆସିଲା ଭଳି ଏବଂ ସ୍ୱାସ୍ଥ୍ୟ ଏବଂ ଆଧ୍ୟାତ୍ମ ଏ ଦୁଇଟା ଯାକ ପରିପୂରକ ହେଇକି ଆସିଲା ଭଳି ଏମିତି ଗୋଟେ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ତିଆରି ହେଇନି। ଆଉ ଯେଉଁଟା ଏବେ ତିଆରି ହେଉଛି, ଆରମ୍ଭ ହେବାକୁ ଯାଉଛି, ୟାର ଅୟମାରମ୍ଭ ହେଇସାରିଛି। ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇ ଆସନ୍ତା ଜୁଲାଇ 10 ତାରିଖ ଆଉ 11 ତାରିଖ, ଏଇ 2 ଦିନ ପ୍ରାକ୍ଟିକାଲି ମାନେ କି 50 ଲୋକଙ୍କର ଗୋଟେ ସମାଗମ କରାହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ସ୍ୱର ବିଜ୍ଞାନର ଆଧ୍ୟାତ୍ମିକ କ୍ଲାସ୍ ହେଉଛି, ଯେଉଁଟାକି ସ୍ୱର ବିଜ୍ଞାନର ଓଡ଼ିଶା ଇତିହାସରେ ସର୍ବପ୍ରଥମ ପ୍ରାକ୍ଟିକାଲ ପ୍ଲାଟଫର୍ମ, ଯେଉଁଟା ବର୍ତ୍ତମାନ ତିଆରି ହେଉଛି। ଆଉ ସେଇଟା ରଣପୁର ପାଖରେ ଚାନ୍ଦପୁରରେ ହେବାକୁ ଯାଉଛି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ, ମୋର ବିଶ୍ୱାସ କି ଆପଣ ଉତ୍ସୁକ ହେଲେଣି, କ'ଣ ସେଇ ଜିନିଷ ହେଉଛି, କ'ଣ ସେଠି ହେଉଛି, ଜାଣିପାରୁଥିବେ। ନିଶ୍ଚିତ ଭାବରେ ଜାଣିବାକୁ ଇଚ୍ଛା କରୁଥିବ, ହେଉଥିବ ନିଶ୍ଚିତ, ମୁଁ ନିଃସନ୍ଦେହ। ଏବଂ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆପଣ ଯଦି ସେ ଜାଗାକୁ ଯିବେ, ସେଠି ଆଧ୍ୟାତ୍ମିକ ପରିବେଶରେ ଯେଉଁ 2 ଦିନର ମହାଯଜ୍ଞ ହେଉଛି, ସେ ମହାଯଜ୍ଞରେ ଜ୍ଞାନ ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ, ଏଭଳି ମହାଯଜ୍ଞ, ଗୋଟେ ବହୁତ ବଡ଼ ଯଜ୍ଞ ହେଉଛି, ଯେଉଁଠି ଜ୍ଞାନ ଯଜ୍ଞ, ଆପଣଙ୍କର ବିଭିନ୍ନ ପ୍ରକାରର ସମ୍ମିଶ୍ରିତ ଯଜ୍ଞ, ଯାହାର ଫଳ କ'ଣ ହୋଇପାରେ, ଗୋଟେ ଯଜ୍ଞର କ'ଣ ଫଳ ହୁଏ ଆପଣମାନେ ଜାଣିଛନ୍ତି। କିନ୍ତୁ ଏ ମହାଯଜ୍ଞର ଫଳ କ'ଣ ହେଇପାରିବ, ତାହା କେହି କଳ୍ପନା ବି କରିପାରିନଥିବେ। ତ ସେମିତି କିଛି ଭାଗ୍ୟବାନ ଲୋକ ଯେଉଁଠି ସେଠି ମିଶିବାକୁ ଯାଉଛନ୍ତି। ଆଉ ମୁଁ ଭାବୁଛି ମୁଁ ବି ସେଥିରୁ ଗୋଟେ ଭାଗ୍ୟବାନ ଲୋକ ବ୍ୟକ୍ତି ଏବଂ ମୋର ସୌଭାଗ୍ୟ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯେଉଁଥିପାଇଁ କି ମୋତେ ସେଠିକି ସୁଯୋଗ ମିଳିଛି। ସେ ଗୁରୁଙ୍କର ପାଦ ପଦ୍ମରେ ମୁଁ ପ୍ରଣାମ ଜଣାଉଛି, ସେ ଗୁରୁଙ୍କର ପାଦ ପଦ୍ମରେ ମୁଁ ନମସ୍କାର କରୁଛି କି ତାଙ୍କର ଏଇ ଆଶୀର୍ବାଦ ଯୋଗୁଁ ଆଜି ମୋତେ ନିଶ୍ଚିତ ଭାବରେ ସେଠି ପହଞ୍ଚିବାର ସୁଯୋଗ ମିଳିଛି। ଏବଂ ମୁଁ ବି ଆଶା କରିବି ଏ ଏ ଏଥରର ଯେଉଁ ପ୍ରୋଗ୍ରାମରେ ହୁଏତ ଆପଣମାନେ ପହଞ୍ଚି ପାରନ୍ତି ନ ପାରନ୍ତି, ମୁଁ ଜାଣିନି, କହିପାରିବିନି। କିନ୍ତୁ ଆସନ୍ତା ପ୍ରୋଗ୍ରାମ ପାଇଁ ଆପଣ ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ଯଦି ୟାର ନୋଟିଫିକେସନ୍ରେ ଆପଣ ଟଚ୍ କରିଥିବେ, ଅଲ୍ ନୋଟିଫିକେସନ୍ରେ ଟଚ୍ କରିଥିବେ, ତାହେଲେ ୟାର ନିଶ୍ଚିତ ଭାବରେ ସନ୍ଧାନ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଆଉ ଯେଉଁଦିନ ହେବ, ସେଇଦିନ ହୁଏତ ଭଗବାନଙ୍କର ଆପଣଙ୍କ ପାଇଁ ଗୋଟେ ବଡ଼ ଆଶୀର୍ବାଦ ହେବ, ଯେଉଁଠି ଆପଣଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ you turn ଭଳି ବଦଳି ଯାଇପାରିବ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ, ମୋ ଗୁରୁଙ୍କ ଉପରେ ବିଶ୍ୱାସ ମୋର। ସେ ନମସ୍ୟ ଗୁରୁଙ୍କର ଆଶୀର୍ବାଦ ଆଉ ତାଙ୍କ ମାଧ୍ୟମରେ ମୁଁ ଯାଉଛି। ମନ ଦୁଃଖ କରିବେନି, ମୁଁ ଗୁରୁଙ୍କ ନାଁ ଆପଣଙ୍କୁ ପରିପ୍ରକାଶ କରିନି ବୋଲି। ତଥାପି ମୁଁ ନାଁ କହୁଛି। ସିଏ ହେଉଛନ୍ତି ଶ୍ରୀ ଗଙ୍ଗାଧର ଭି ପ୍ରଧାନଜୀ। ତାଙ୍କ ପାଦ କମଳରେ ନମସ୍କାର ଜଣାଉଛି। ଆଉ ଭଗବାନଙ୍କୁ ବି ନିଶ୍ଚିତ ଭାବରେ ଆମର ଏଇଟା ସଫଳ ହଉ। ଆଉ ଆପଣମାନଙ୍କର ବି ଉପକାରରେ ଯଦି କିଛି ଆସୁଛନ୍ତି, ଆପଣମାନଙ୍କ ଉପକାରରେ ଯଦି ଆମେ କେଉଁ ବାଟରେ ବି ଆସିପାରୁ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ଧନ୍ୟ ମନେ କରିବୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁଣି ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ଟଚ୍ କରିଦିଅନ୍ତୁ ଏବଂ ଅଲ୍ ଉପରେ ଟଚ୍ କରିବେ। ତାହେଲେ ମୋର ନେକ୍ସଟ ପରବର୍ତ୍ତୀ ଯାହା ଭିଡ଼ିଓ ବାହାରିବ, ତାହା ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ସେୟାର କରିବି ଆଉ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ଏଭଳି କିଛି ଯଜ୍ଞର ଆୟୋଜନ କରାଯାଏ, ଆପଣ ତାକୁ ଯେମିତି ମିସ୍ ନ କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thank you.